ଏରାମ ମହାଯଜ୍ଞ ସମିତିର ଆନୁକୂଲ୍ୟରେ ଆଜି ମାତୃଭୂମି ପାଇଁ ଯେଉଁ ଗଣଦୌଡ଼ ଇଏ ମା ସମାରୋହରେ ପାଳନ ହୋଇଯାଇଛି। ସବୁ ଯୁବକମାନେ ଦେଶ ପାଇଁ ମାତୃଭୂମି ପାଇଁ ଗଣଦୌଡ଼ କରିଛନ୍ତି ଆଉ ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଏବଂ ଇଏ ଗୋଟେ ଗୁଡ୍ ବିଗିନିଂ ବୋଲି କହିବି। ବହୁତ ଭଲ ଅବସରରେ ଠିକ୍ ସମୟରେ ସକାଳ ସମସ୍ତେ ବହୁ ଉତ୍ସାହ ଉଦ୍ଦୀପନାରେ କରିଛନ୍ତି ଏବଂ 17 ତାରିଖ ସରିବା ପର୍ଯ୍ୟନ୍ତ ଶ୍ରୀରାମ ନବମୀ ସମସ୍ତ ଉତ୍ସବ ମୁଖରିତ ହେବ ଏବଂ ଇଏ ରାଜ୍ୟର ସବୁଠୁ ବଡ଼ କାର୍ଯ୍ୟକ୍ରମ, ଦେଶର ଏକ ବଡ଼ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମକୁ ସମସ୍ତେ ସବୁ ପରିବାର ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ସମସ୍ତେ ଏ ଉତ୍ସବ ମହୋତ୍ସବକୁ ସମସ୍ତେ ଆସିବେ, ଯୋଗ ଦେବେ ଏବଂ ଏକ ନିଶ୍ଚିତ ଭାବରେ ଉପଭୋଗ କରିବେ ଏବଂ ସମସ୍ତେ ସାମିଲ ହେବେ ଏ ଆଶା ମୁଁ ରଖୁଛି। ଆଜି ଯେଉଁ ଯୁବବନ୍ଧୁମାନେ ସକାଳ 6ଟାରୁ ଆସି ଏଭଳି ଗଣ ଦୌଡ଼ରେ ସାମିଲ ହୋଇଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ତାଙ୍କ ସହିତ ଆସିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଦ୍ରକର ରାମନବମୀ ଆଜି ଖାଲି ଓଡ଼ିଶା ନୁହଁ, ଖାଲି ଭଦ୍ରକ ନୁହଁ, ସାରା ଭାରତରେ ଏକ ଗଣପର୍ବ ଭାବରେ ପ୍ରସିଦ୍ଧି ଲାଭ କରିଛି। ଆଜି ପ୍ରଥମେ ଗଣଦୌଡ଼ରୁ ଆରମ୍ଭ କରି ରାମନବମୀର ନଗର ସଂକୀର୍ତ୍ତନ ସହିତ ଏ ପର୍ବର ଶେଷ ହୁଏ। ଏଥର ଏ ବର୍ଷର ରାମନବମୀ ଗୋଟେ ଐତିହାସିକ ରାମନବମୀ ହେବାକୁ ଯାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ତା'ର ଭିତ୍ତିଭୂମି ଆଜି ଭଦ୍ରକର ରାମନବମୀରୁ ପଡ଼ିବ ଏବଂ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ପରେ ଆଜି ଦ୍ୱିଗୁଣ ଉତ୍ସାହ ସହିତ ରାମଭକ୍ତମାନେ ଆଜି ଗଣଦୌଡ଼ରେ ସାମିଲ ହୋଇଛନ୍ତି ଏବଂ ଏଥିରୁ ଆଜି ଗୋଟେ ବାର୍ତ୍ତା ଯିବ ଯେ ସାରା ଭାରତବର୍ଷ ଏବଂ ଓଡ଼ିଶାରେ ଯେଉଁ ଭାରତବର୍ଷରୁ ତ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଓଡ଼ିଶାରେ ଏଥର ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାର ରାଜନୀତି କଡ଼ ଲେଉଟଉଛି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିବାକୁ ଯାଉଛି। ସମସ୍ତ ରାମଭକ୍ତମାନଙ୍କୁ ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ, ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।